କହୁନ କାଇଁ ଟିକେ କୁହ କହୁନ। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ। ତ ଆଜି ଏବେ 9 ବାଜିଗଲାଣି ସମୟ, ତ ବହୁତ ଲେଟ୍ ହେଇଗଲାଣି କାହିଁକିନା ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିବା କଥା, ତ ବହୁତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ଟାକୁ ଆମେ ଷ୍ଟାର୍ଟ କରିବା। ତ ଦେଖିବା ଆଜିର ଦିନଟି କେମିତି ଯାଉଛି, କାଲି ତ ଗୋଡ଼େଇ ଖିଆ ଥିଲା, ତ ଆଜି ଦେଖିବା ଦିନଟି କେମିତି। ଫ୍ରେଣ୍ଡସ୍, ଆମେ ଏବେ ବାହାରି ଯାଇଛୁ ଟିକେ ଛତିଆ, କାହିଁକିନା ଆମ ଚଡ଼େଇରେ ତ ଦାନା ସରିଯାଇଛି। ହେଇ ଆମ ସାଙ୍ଗରେ ନଣ୍ଡୁ ବି ବାହାରିଛନ୍ତି ଯିବା ପାଇଁ, ତ ଆମେ ବାହାରିଛୁ ଯିବା ପାଇଁ। ତ ଚାଲନ୍ତୁ ଏକାଥରେ ବାଟ ସବୁ ଦେଖା ହେବା। ଫ୍ରେଣ୍ଡସ୍, ହେଇ ସେମାନେ ଆଗେ ଆଗେ ବାହାରିଗଲେଣି ଆଉ ବହୁତ ଠିଆ ହୋଇଛନ୍ତି, ତ ସେମାନେ ବାହାରିଗଲେ ତ ମୋତେ କିନ୍ତୁ ପଛରେ ଛାଡ଼ି ଦେଇଛନ୍ତି। କାଇଁ ଟିକେ କୁହ କହୁନ ନାଇଁ ଏଇଠି କୁହ। ତାପରେ ଚାଲନ୍ତୁ ଦେଖା ହେବ ସିଧା ଛତି କହୁଛି, ଚାଲ ନଣ୍ଡୁ କହୁଛନ୍ତି ଚାଲ। ତା'ପରେ ଦୋକାନଟା ବନ୍ଦ ଅଛି, ତାଙ୍କୁ ଫୋନ୍ କରିଥିଲି, ସେ କହିଲେ ମୁଁ କଟକ ଯାଇଛି, ସେ ଆସିପାରିବି, ତ ସିଧା ଗୋଟେ ଘରକୁ ପଳେଇବା, ଘରେ ମଧ୍ୟ ଆଉ ଗୋଟେ ଜାଗାକୁ ଯିବା, ସେଠୁ ଆଣିବା ଏତେ କୋଉ ନାହିଁ, ପୁଣି ଆଉ ଟିକେ ଅନ୍ୟ ଜାଗାକୁ ଯାଉ, ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯାଉଛୁ ଜଳୁକା ପାହାଡ଼ କରେ କରେ, ପାଖ ତ ଯେମିତି ହେଇଛି ମାନେ ଦେହ ପୁରା କୋଲାପ୍ସ କରିଯାଉଛି, ସେଠି ତ ବାର ସବୁ ବନ୍ଦ ଥିଲା, କିନ୍ତୁ ଆମେ ବର୍ତ୍ତମାନ ଯାଉଛୁ ଆଉ ଗୋଟେ ଜାଗା, ଆମେ ଖରାକିଆରେ ଗୋଟେ ଦୋକାନ ଅଛି ସେଠୁ ନେଇକି ଯିବୁ, ଆଉ ଆମର ଚଢ଼େଇ ପାଇଁ ବସା ବି କରିବାର ଥିଲା, ଜଣେ ମାଉସୀଙ୍କୁ କହିଥିଲୁ ତାଙ୍କ ପାଖକୁ ବି ଯିବୁ, କିନ୍ତୁ ଆପଣ ଏ ଯେଉଁ ନେଚରର ଟିକେ ମଜା ଉଠାନ୍ତି, ମାନେ ଦୁଇ ସାଇଡ଼୍ରେ ଖାଲି ଗଛ ପ୍ରବଳ ଆଉ ପାହାଡ଼ କରପରେ, ମାନେ ମନ ପୁରି ଯାଉଛି ଦେଖିଲା ବେଳକୁ, ଏତେ ବଡ଼ ବଡ଼ ପାହାଡ଼ ଆଉ ଟିକେ ଆଗରେ ପଡ଼ି ପାହାଡ଼ଟା ଏଠି ଗଛ ଉଠି ଯାଇଛି, କିନ୍ତୁ ଆଗକୁ ପୁରା ପାହାଡ଼ କ୍ଲିଅରଲି ଦେଖାଯିବ, ମାନେ ଜବରଦସ୍ତ ଲାଗୁଛି ଭ୍ୟୁ, ଏ ପାଖକୁ ଏ ଭ୍ୟୁ ପୁରା ଜବରଦସ୍ତ ଲାଗୁଛି। ତ ଆମେ ତ ଚାଲିଛୁ ରୋଡ଼ରେ ସେମିତି, ଜଳୁକା ମଠ ବି ଆଗରେ ପଡ଼ିବ, ଆମେ ତ ଆସିଥିଲୁ ଥରେ ଆଉ କେବେ ବି ଆସିବୁ ସେଠିକି, ବଢ଼ିଆ ଜାଗା ସିଏ, ଆଉ ପାହାଡ଼ ବି ହେଇ ପାହାଡ଼ କରେ କରେ ଆମେ ଅଲରେଡ଼ି ଯାଉଛେ, କିନ୍ତୁ ଗଛ ଯୋଗୁଁ ପାହାଡ଼ ଲୁଚି ଯାଇଛି ପୁରା, ଏପଟରେ ବି ପାହାଡ଼ ଆଉ ଗୋଟେ ଅଛି, ପୁରା କେଉଁଝର ଭଳିଆ ଲାଗୁଛି ସେ ପାହାଡ଼। ପିଚୁ ରୋଡ଼ ଖାଲି ମଝିରେ ଟିକେ ଅଛି, ଆଉ ନହେଲେ ଦୁଇ ସାଇଡ଼୍ରେ ଗଛ ପାହାଡ଼, ଆଉ କିଛି ନାହିଁ, ବିରାଟ ବିରାଟ ବଡ଼ ପାହାଡ଼ ଜଳୁକା ପାହାଡ଼, ଆମେ ତ ଏଠି ଆସିକି ଫଟୋ ହରିକା ବି ଉଠେଇ ଯାଇ ପାହାଡ଼ ପୁରା, ସେଇ ପାହାଡ଼ ଦେଖାଗଲାଣି ପୁରା କ୍ଲିଅରଲି ଏତେ ଉପରେ, ଆଉ ଏଠି ସବୁ ରହିଛନ୍ତି ଲୋକ, ଗରିବ ଗୁରୁବା ଲୋକ ସବୁ, ସବୁ ଆଦିବାସୀ ଲୋକ ଏଠି ରହିଛନ୍ତି, ଏବେ ହିଁ ଯାଉଛୁ ପାହାଡ଼ ପୁରା କ୍ଲିଅରଲି ଦେଖାଯାଉଛି, ବଡ଼ ବଡ଼ ଗଛ ବିରାଟ ବିରାଟ ଏପଟରେ ସବୁ ଆହୁରି ବଡ଼ ବଡ଼ ପାହାଡ଼ ଦେଖାଯାଉଛି, ଉପରେ ଗୁଡ଼ି ଉଡ଼ାଉଛନ୍ତି, ଗୋଟେ ପିଲା ଉଡ଼ାଉଛି, ଆଦିବାସୀ ଲୋକ ଏଠି ରହୁଛନ୍ତି ହେଲା। ଫ୍ରେଣ୍ଡସ୍, ଦେଖନ୍ତୁ ଯେଉଁଟା ଏଠି ବି ପାହାଡ଼ କ୍ଲିଅରଲି ଦେଖାଯାଉଛି ପୁରା, ଏପଟେ କେତେ ବଡ଼ ବଡ଼ ପାହାଡ଼ ସବୁ ଦେଖାଯାଉଛି, ଫ୍ରେଣ୍ଡସ୍ ପାହାଡ଼ ଦେଖନ୍ତୁ, ଆମେ ଏବେ ଜଳୁକା ମଠ ପାଖାପାଖି ହେଇଗଲୁଣି, ସେପଟରେ ବି ପାହାଡ଼ ମାଣ୍ଡୁକା ପାହାଡ଼ ଦେଖାଯାଉଛି, ସେଇଟା ବଡ଼ ବଡ଼ ପଡ଼ିଆ ସବୁ, ଦୁଇ ସାଇଡ଼୍ରେ ପୁରା ପାହାଡ଼ ସାଙ୍ଗକୁ ଗଛ ପ୍ରବଳ, କିନ୍ତୁ ଆମେ ସେମିତି ଯାଇଥିଲୁ ଆପଣମାନଙ୍କୁ ଦେଖାଇଥିଲୁ, ଆମେ ନେକ୍ସଟ ଟାଇମ୍ କେବେ ଆସିବେ ସେଠିକି ହେଇ ଗେଟ୍ ଏଇପଟେ ଯାଆନ୍ତି। ହଁ, ଆମେ ଏଠିକି ଆଉ କେବେ ଆସିବୁ, ତ କେତେ କେତେ ବଡ଼ ବଡ଼ ପାହାଡ଼ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ ବାର୍ଡ ସପ୍ରେ, ତ ସେ ଯାଇଛନ୍ତି ତ ଚାଲନ୍ତୁ ଦେଖିବା ଭିତରେ ସବୁ କ'ଣ କ'ଣ ଚଢ଼େଇ ଅଛି ଆଉ କ'ଣ ସବୁ ଅଛି। ଏଇଠି ଠେକୁଆ ମାନେ ଅଛନ୍ତି, ଏଠି ପାରାମାନେ ବି ସବୁ ଅଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି, ପୁରା ଘୁମୁରା ପାରା, ପୁରା ମାନେ ହ୍ୱାଇଟ୍ ହ୍ୱାଇଟ୍ ପାରା,
ଆଉ ସେପଟେ ହିଁ ଠେକୁଆମାନେ ଅଛନ୍ତି, ତିନିଟା ଠେକୁଆ ଖେଳୁଛନ୍ତି, ସେଠି ଦାନା ଦେଉଛନ୍ତି। ମୋ ମୁଣ୍ଡ କିଏ ନଣ୍ଡୁ କହୁଛନ୍ତି ଯେ ଏଇ ଗୋଟା କାହାର ମୁଣ୍ଡ, ସେ ଏବେ ଗପୁଛନ୍ତି କ'ଣ ତାଙ୍କ ସାଙ୍ଗରେ। ଦାନା ବି ନେଇ ଆସିଲେଣି ଜରୁରୀ ପ୍ୟାକିଂ। ତ ଫ୍ରେଣ୍ଡସ୍, ଆମର ଚଢ଼େଇକୁ ଏବେ ହେଇ ଦାନା ଦିଆହେବ, ମକା ଦିଆହେବ। ହେଇ ମକା ଆସିଛି ତାଙ୍କ ପାଇଁକି କିଣା ହେଇଛି, ସବୁ ଦଉଛି ରୁହ। ସେଥିରେ କେମିତି ଦେଉଛନ୍ତି ଦାନା ଦେବି, ତଳେ ଥୁଅ ତଳେ ଥୁଅ, ସେ ଖାଇଲେ ମକା ଦେଉଛୁ, କାରଣ ମକାକୁ ଏମାନେ ବହୁତ ପସନ୍ଦ କରନ୍ତି। ମକା ଦଉ ଦଉ ତା ଦେହରେ ପୁରା ଓଲେଇ ପିଲେ ତା ପାଖକୁ। ହେଇ ଫ୍ରେଣ୍ଡସ୍, ଏବେ ଆମର କ୍ରିକେଟ୍ ଖେଳ ଚାଲିଥିଲା, ତୁ ବଲ୍ଟି ଏତେ ଜୋରରେ ମାରିଦେଲେ ଯେ ବଡ଼ ପୁଅ ବଲ୍ଟା ଯାଇ କେଉଁଠି ପଡ଼ିଯାଇଛି, ବଲ୍ ମିଳୁନି, ଏଠି ଧୂଆଁ ହେଉଛି ଜୋରେ, ସେଇଥିପାଇଁ କିଛି ଦେଖାହେଉନି, କିନ୍ତୁ ବଲ୍ ଖୋଜା ଚାଲିଛି, ତ ଖୋଜିକି ଆଣନ୍ତୁ ତାପରେ ଖେଳିବା। ନାଳ ଭିତରେ ପଶିକି ଯାଉଛନ୍ତି ଏପଟକୁ, ନାଳର ପୁରା ପାଣି ଶୁଖିଯାଇଛି ନା, ତ ସେଇଥିପାଇଁକା ବଲ୍ ପାଇଲେନି। ତମେ ମନ୍ଦୁଆ କରୁଛ ସତ, ନଣ୍ଡୁଙ୍କର ବଲ୍ଟା ଖେଳୁଥିଲୁ, ବାୟା ବଲ୍ଟା ମୁଁ ବାଡ଼ିଦେଲି ପୁରା ହଜିଗଲ, ଆଉ ଗୋଟେ ବଲ୍ ତାକୁ କିଣିକି ଦେବାକୁ ପଡ଼ିବ ନୁହଁ, ଆଉ କାରଣ ପୁରା ମୁହଁଟା ପୁରା ଓ କରି ବସିଲି, କାନ୍ଦୁଣି ବାନ୍ଦୁଣି ଉପର ମନରେ ହସୁଛନ୍ତି, ଭିତର ମନରେ ପୁରା କାନ୍ଦିବା। ହନୁମାନ ପାଖକୁ ଯାଇଥିଲା କାଲି, ପାଦୁକ ନେଇକି ଯାଇଛ, ନଣ୍ଡୁ ପୁରା ହେଇ କାନ୍ଦୁଣି ମାନ୍ଦୁଣି ହେଇକି ବସିଛ। ନଣ୍ଡୁ ତମ ସାଙ୍ଗରେ ଯେ ବୁଲିବାକୁ ଯାଇଥିଲା ନା ନାଇଁ, ମୋର ଯେଉଁ ତେଲ ସରିଲେ, ମୋ ତେଲ 50 ଟଙ୍କାରେ ତେଲ ପଡ଼ିଥିଲା, 50 ଟଙ୍କା ଫେରାଇ ଦିଅ ତେଲ ପଇସା, ମୁଁ ତମର ବଲ୍ ଗୋଟେ ଦେଇଦେବି ଆଣି, ନଦେବ ଯଦି କିଛି ଦେବାର ନାହିଁ। ଏବେ ହେଇ ନଣ୍ଡୁଙ୍କ ପାଇଁ ବଲ୍ ଆସିଗଲା, କାହିଁକି ନା ସେ ମାରିକି ହଜେଇ ଦେଇଛନ୍ତି, ହେଇ ହଜେଇ ଦେଇଥିଲେ ବୋଲି ଆଣିକି ଦେଲେ, ତମେ ଆଉ ଭୁଲରେ ତାଙ୍କ ସାଙ୍ଗରେ ଖେଳିବନି, କାହିଁ ଯାଉଛ ଖେଳିବାକୁ ତାଙ୍କ ସାଙ୍ଗରେ, ତାଙ୍କୁ କୁହ ବୁଲିଯାଉଛନ୍ତି 50 ଟଙ୍କାର ତେଲ ଦେବେ, ଭୁଲରେ ନହେଲେ କୁଆଡ଼େ ବୁଲିବାକୁ ନେଇକି ଯିବିନି। ବଲ୍ ଖୋଲନି ଖୋଲନି ଖୋଲନି, ସେମିତି ଖେଳ ଖୋଲନି, ବଲ୍ ଖୋଲା ହଉଛି, ନଣ୍ଡୁ କେମିତି ଅନେଇଛନ୍ତି ପୁରା ଭକୁଆ ଭଳିଆ, କେତେବେଳେ ବଲ୍ଟା ଇଏ ହବ ମୁଁ ଖେଳିବି। ଲୋକମାନେ କହୁଛନ୍ତି ମୁଁ ଗୋଟେ ହେଲିକପ୍ଟର ସଟ୍ ମାରି, ସେ ବାୟା କେମିତି ପକଉଛି, ବାୟା ବୋଲର୍ ସେ ବ୍ୟାଟ୍ସମ୍ୟାନ୍। ତ ଏବେ ନୂଆ ବଲ୍ କିଣା ହେଇ ଆସିଗଲା, ସେଥିପାଇଁ ଇଏ ବ୍ୟାଟିଂ କରୁଛନ୍ତି ଫାଷ୍ଟ, ହେଇ ପୁରା ଏଇଟା ହେଉଛି 2, କାହିଁ ହଜିଗଲେ ପୁଣି ଆଡ଼େ କିଣିକି ଦେବାକୁ ପଡ଼ିବ ନା, ସେଥିପାଇଁ ଆଉ ମାରିବିନି, ଏ ଆରଗ କଞ୍ଜୁସ୍। ହେଇ ନଣ୍ଡୁ ବଲ୍ ଉଣ୍ଡାଳି ଉଣ୍ଡାଳି ନେଇକି ଆସିଲେ, ପୁଣି ପକେଇବେ, ହେଇ ସେ ପୁରା କେଉଁ ରେଟ୍ରେ ପକାଉଛନ୍ତି, ହେଇ ମାଡ଼ଟା ହେଲା ପୁରା, ପୁଣି ସେଇ 2 ପାଖରେ ପହଞ୍ଚିଗଲା, କେ ଆଉ 4 ହେବନି କି 6 ହେବନି, କେବଳ 2। ହେଇ ନଣ୍ଡୁ ବୋଲିଂ କଲେ, ବଲ୍ଟା ଆସିଲା, ହେଇ ମାଡ଼ ହେଲା, ହେଇ ତ ସେମାନେ ଖେଳୁଛନ୍ତି, ତ ଖେଳନ୍ତୁ। ବର୍ତ୍ତମାନ ବଲ୍ଟା ହଜିଯାଇଛି, ଖୁଡ଼ି ବର୍ତ୍ତମାନ ଦୌଡ଼ ଦୌଡ଼ ଯାଉଛନ୍ତି ଦେଖିବା ପାଇଁ, ଖୁଡ଼ି ପୁରା ଦୌଡ଼ିଛନ୍ତି ଦେଖିବା ପାଇଁ ବଲ୍ଟି କେଉଁଠି ହଜିଯାଇଛି, ସିଏ ପୁରା ପ୍ୟାଣ୍ଟରେ ଘସି ଘସି ବାହାରିବ, ନଣ୍ଡୁ ଏଇଥିରେ ଷ୍ଟାର୍ଟ କରି କରି ଦୌଡ଼ ଦୌଡ଼ି ଆସୁଛନ୍ତି, ହେଇ ପକେଇଲେ ଏଇ ମାଡ଼ଟା ହେଲା। ନଣ୍ଡୁ ଏଠି ବ୍ୟାଟିଂ କରିବି, ବ୍ୟାଟିଂ କରିବା ପାଇଁ ହିଁ ବଲ୍ଟି ଖାଲି ପଳେଇଯାଉଛି, ସେ ଜମା କରିପାରୁନାହାନ୍ତି, ତ ଟିକେ ଧୀରେ ପକେଇଲେ ସେ ଭାବୁଛି ସେ ବାଡ଼େଇବି, ହେଲେ କିନ୍ତୁ ନାଇଁ ସେ ଜମାରୁ ବାଡ଼େଇ ପାରୁନାହାନ୍ତି। ଫ୍ରେଣ୍ଡସ୍, ଏବେ ଆମର ସନ୍ଧ୍ୟା ଦିଆହେବ, ସେଥିପାଇଁ ସମସ୍ତେ ଛାତ ଉପରକୁ ଯାଉଛନ୍ତି, ଛୋଟମାନେ ହିଁ ସେଇଠି ବସିକି ଖେଳୁଛନ୍ତି,
ଆଉ ତାଙ୍କ ଛୋଟ ମାଙ୍କଡ଼ଟା ବି ତାଙ୍କ ପାଖରେ କେମିତି ହେଉଛି, ପୁରା ଡିଙ୍ଗ ଡିଙ୍ଗି ଖେଳୁଛି। ବହି ପଢୁଛନ୍ତି, ଶୁଣୁଛନ୍ତି, ସେ ଟିକେ ସବୁବେଳେ ସନ୍ଧ୍ୟାବେଳେ ଆସି ଟିକେ ଶୁଣନ୍ତି। ତ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇ ଆସିଲାଣି, ତ ଚାରିଆଡ଼େ ବି ପୁରା ଅନ୍ଧାର ହେଇ ଆସିଲାଣି ଟିକେ ଟିକେ। ସନ୍ଧ୍ୟା ବି ସମସ୍ତଙ୍କର ଦିଆ ସରିଗଲାଣି, ତ ଏବେ ରାତି ହେଇଗଲାଣି। ତ ଭିଡ଼ିଓଟି ଆଜି ମୁଁ ଏଇଠି ଏଣ୍ଡ କରୁଛି, ଭିଡ଼ିଓଟି ଆଜି ପାଇଁ ଏତିକି। ତ ରହୁଛି, ଟାଟା, ବାଏ ବାଏ।